ସହରର ବତି ସବୁଲି ଭି ଗଲା ପରେ ତୁମକୁ ଲେଖୁଛି ଚିଠି ଜହ୍ନ ଆଲୁଅରେ ମନେ ଥିବ ଏ ଗୀତ ଆପଣଙ୍କର ଏଥିଲା ସାଗର ଗଙ୍ଗା ଚଳଚ୍ଚିତ୍ର ଗୀତ, ଯାହାକି ମୋର ଡେବ୍ୟୁ ପିକ୍ଚର ଥିଲା। ରଚନା ବାନାର୍ଜୀଙ୍କର ମଧ୍ୟ ଡେବ୍ୟୁ ପିକ୍ଚର, ଯାହାର ନିର୍ଦ୍ଦେଶକ ଥିଲେ ରାଜୁ ମିଶ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ରାଧାକୃଷ୍ଣ ପଣ୍ଡା। ଏ ଗୀତ ବହୁତ ପପୁଲାର ହେଇଥିଲା, କିନ୍ତୁ ସେତେବେଳେ ମୁଁ ଥିଲି ନାୟକ। କିନ୍ତୁ ଆଜି ଯେଉଁ ପିକ୍ଚର କଥା ମୁଁ କହୁଛି, ସେ ପିକ୍ଚର ନାଁ ହେଉଛି ଶିମିଲି, ଏବଂ ଏଥିରେ ମୁଁ ଖଳନାୟକ। তুই জানো ঘায়লা বাঘুণী আর ঘায়লা নাগুণী বেডে ভয়ঙ্কর। ଯେଉଁ ଆମର ଶିମିଳିପାଳ ଯେପରି ଭାବରେ ଦୁର୍ବୃତ୍ତଙ୍କ ଦ୍ୱାରା ଲୁଣ୍ଠିତ ହୋଇ ଚାଲିଛି, ସରକାରଙ୍କ ଦୃଢ଼ ପଦକ୍ଷେପ ସତ୍ତ୍ୱେ ଯେମିତି ଭାବରେ ଲୁଣ୍ଠିତ ହୋଇ ଚାଲିଛି, ତାହାରି ଉପରେ ବେଶ କରିକି ଏ ପିକ୍ଚର ହେଇଛି। ଏବଂ ଏ ପିକ୍ଚରରେ ଆମେ ଗୋଟେ ମେସେଜ ଦେଉଛୁ ଯେ କେବଳ ସରକାର ଚାହିଁଲେ ହେବ ନାହିଁ, ସମସ୍ତେ ଜନସାଧାରଣଙ୍କୁ ମଧ୍ୟ ଆମକୁ ଆଲର୍ଟ ରହିବା ପାଇଁ ହେବ। ଶିମିଳିପାଳକୁ କେମିତି ରକ୍ଷା କରାଯିବ, ସେ ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ଦେଖାହେଇଛି ସେମିତି କ୍ୟାରେକ୍ଟର ଯେଉଁମାନେ କି ମାନେ ବିନା ସ୍ୱାର୍ଥରେ କେମିତି ଶିମିଳିପାଳକୁ ରକ୍ଷା କରିବା ପାଇଁ ଏ ଦୁର୍ବୃତ୍ତମାନଙ୍କ କବଳରୁ ସେମାନେ କେମିତି ଚେଷ୍ଟା କରିଛନ୍ତି ଏବଂ କେମିତି ଫାଇଟ୍ କରୁଛନ୍ତି ଦୁର୍ବୃତ୍ତମାନଙ୍କ ସହିତ ଏହାକୁ ରକ୍ଷା କରିବା ପାଇଁ ଏସବୁ ଜିନିଷ ଚିତ୍ରଣ କରାଯାଇଛି।